ଆଜ୍ଞା ନମସ୍କାର, ଭିଡ଼ିଓକୁ ସ୍ୱାଗତ। ତ ଚାଲନ୍ତୁ ସନ୍ଧ୍ୟାବେଳେ ଗୋଟେ ଗାଁ ବୁଲିବା, ଯେଉଁ ଗାଁରେ ପୁଣି ସଂକୀର୍ତ୍ତନ ଯଜ୍ଞ ବା ପ୍ରବଚନ ଚାଲିଛି। ଦଧିବାମନ ଯିଏକି ଭଗବାନ ଅଛନ୍ତି, ତାଙ୍କର ବାର୍ଷିକ ଉତ୍ସବ ଚାଲିଛି। ତ ବାଟରେ ଯିବା ବାଟରେ ମୁଁ ବର୍ତ୍ତମାନ ଗୋଟେ ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟିଏ ପାଞ୍ଚଘୋଷିଆ ଗାଁରୁ, ଦେଖନ୍ତୁ ମୋର ପଛପଟେ। ତ ଚାଲନ୍ତୁ ଟିକେ ଠାକୁରଙ୍କୁ ଦର୍ଶନ କରିବା ଏବଂ ତାପରେ ଗନ୍ଧଳ ଗାଁକୁ ବୁଲିଯିବା। ମୁଁ ତା ପୂର୍ବରୁ ନିଶ୍ଚିତ ଭାବରେ ସେ ପରିବେଶଟା ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ଟୋଟାଲି ମନ୍ଦିରଟିକୁ ମୁଁ କେବେ ଦିନରେ ଆସିକି ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଚାଲନ୍ତୁ, ଇଏ ହେଉଛନ୍ତି ସେଇ ରାଧାରାଣୀ, ଯେଉଁ ଆମର ରାଧାକୃଷ୍ଣଙ୍କ ମନ୍ଦିର। ସୋ ବର୍ତ୍ତମାନ ତ ପହଡ଼ ପଡ଼ିସାରିଲାଣି ସମୟ ନିର୍ଘଣ୍ଟ ଅନୁସାରେ, ବର୍ତ୍ତମାନ ମୁଁ ଜଷ୍ଟ ଖାଲି ଆପଣଙ୍କୁ ଦର୍ଶନ କରାଇ ଦେଉଛି। ଦେଖନ୍ତୁ, ସୋ ତାପରେ ଆମେ ଯିବା ଗନ୍ଧଣ ଗାଁକୁ, ଯେଉଁଠି ଆମର ଚାଲିଛି ଆମର ପ୍ରବଚନ ଏବଂ ବିଭିନ୍ନ ପ୍ରକାର କଥା ହେବା, ଗାଁ ଲୋକଙ୍କ ସହିତ ମିଶିବା। ସୋ ଆଶା କରୁଛି ମନ୍ଦିରଟି ଆପଣଙ୍କର ବହୁତ ପସନ୍ଦ ଆସିଥିବ। ନିଶ୍ଚିତ ଭାବରେ କେବେ ଆସନ୍ତୁ ପାଞ୍ଚଘୋଷିଆ ଗାଁ, ରାଧାରାଣୀଙ୍କ ମନ୍ଦିର। ଚାଲନ୍ତୁ ଗନ୍ଧଣକୁ ଯିବା ଏବଂ ଦେଖିବା ପ୍ରବଚନ କ'ଣ କେମିତି କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ ଯିବା। ସାର୍ ନମସ୍କାର। ନମସ୍କାର, ସ୍ୱାଗତ କରୁଛି ଭିଡ଼ିଓଟିକୁ। ଆଜ୍ଞା ସାର୍, ଆପଣଙ୍କ ନାଁ ଆଉ କ'ଣ କେମିତି ପ୍ରୋଗ୍ରାମ ବିଷୟରେ କହିବେ? ମୋ ନାଁ ହେଲା ପ୍ରଦୀପ କୁମାର ସାମଲ, ଘରଟା ହେଲା ପାରିପଇଁଚି, ଆଉ ମୁଁ ଏଇ ଗନ୍ଧଣ ଦ୍ୱୀପାଞ୍ଚଳ ଉପରା ବିଦ୍ୟାଳୟରେ ଦୀର୍ଘ 30 ବର୍ଷ ଧରି ଶିକ୍ଷକତା କରୁଥିଲି। ଯେହେତୁ ଏଠି ମଧ୍ୟ ମୋର ମାମୁଁ ଘର, ତେଣୁ ଏ ଦଧିଭବନ ପାରାୟଣ କମିଟି ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଅଛି, ଜଣେ ଉପଦେଷ୍ଟା ଭାବରେ। ସୋ ଏବେ ଯେଉଁ ପ୍ରୋଗ୍ରାମ ଆପଣ କରୁଛନ୍ତି, ଇଏ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ ରଖିଛନ୍ତି, ସମାଜ ପାଇଁ କ'ଣ କହିବେ? ଗନ୍ଧଣ ଇଏ ହେଉଛି ଐତିହ୍ୟ ସଂସ୍କୃତିର ମାଟି, ଇଏ ଭୌଗୋଳିକ ଦୃଷ୍ଟିକୋଣରୁ ଆର ଉତ୍ତରରେ ଖରସ୍ରୋତା, ଦକ୍ଷିଣରେ ଛିଣ୍ଡା ଖରସ୍ରୋତା, ଇଏ ପଞ୍ଚାୟତ ନାଁ ମଧ୍ୟ ଗନ୍ଧଣ ପଞ୍ଚାୟତ, ଏହାର ଗୋଟିଏ କିମ୍ବଦନ୍ତି ରହିଛି। ଆବହମାନ କାଳରୁ ନଦୀ ସ୍ରୋତରେ ଗୋଟିଏ ପଥର ଚକା ଭାସି ଆସିଲା, ସେଥିରେ ବଳଦେବଙ୍କର ମୂର୍ତ୍ତି ରହିଥିଲା ଏବଂ ତାହା ଆସି ଏଇ ନିକଟବର୍ତ୍ତୀ ନଦୀ କୂଳ ଗୋଟେ କଠାରେ ଲାଗିଲା। ଗୋଟେ ଗୋପାଳ ବାଳକ ଗାଈ ଚରାଉଥିଲା, ଆଉ ସେ ଗୋଟେ ଚନ୍ଦନ ବାସନା ହେଲା, ସେ ଯାଇ ଦେଖିଲା ଯେ ଗୋଟେ ପଥର ଚକା ଉପରେ ବଳଦେବଙ୍କ ମୂର୍ତ୍ତି ଅଛି। ତେଣୁ ସେ ସମସ୍ତଙ୍କୁ ଖବର ଦେଲା, ଯେହେତୁ ଏଇଟା ମଧୁପୁର ଗଡ଼ ରଜାଙ୍କ ଅଧୀନରେ ଯାଉଥିଲା, ତେଣୁ ରଜା ମଧ୍ୟ ଖବର ପାଇ ଆସିଲେ ଏବଂ ସେ ବଳଦେବ ମୂର୍ତ୍ତିକୁ ନେଲେ ସତ, କିନ୍ତୁ ଚକାକୁ ଆଉ ଉଠିପାରିଲେ ନାହିଁ। ଚକା ହାତୀ ଲଗେଇଲେ, ଚକା ଖଣ୍ଡ ବିଖଣ୍ଡିତ ହୋଇଗଲା ଏବଂ ବଳଦେବ ଯାଇକରି ଆମର ମଧୁପୁର ଗଡ଼ରେ ପୂଜା ପାଇଲେ ଏବଂ ଏଠି ଯେଉଁ ଚକା ଉପରେ ଆଉ ପ୍ରଭୁ ରଜାଙ୍କୁ ମଧ୍ୟ ସ୍ୱପ୍ନା ଦାସ ହେଲା ଯେ ଆପଣ ସେଇ ଚକା ସେଠି ରହିବ, ସେଠି ପ୍ରଭୁ ବିରାଜମାନ କରିବ, ଯେଉଁଥିପାଇଁ ଦଧି ବାମନ ସେ ଚକା ଉପରେ ବିରାଜମାନ କଲେ, ବନ୍ଧଣରେ ତା ଆବାହମାନ କାଳରୁ ପୂଜା ପାଉଛନ୍ତି। ଏବଂ 1997 ପୁଣି ଥରେ ଏଠି ଯେଉଁ ଅଛନ୍ତି କିଛି ପୂଜକ ପଣ୍ଡା ପଡ଼ିଆରୀ, ସେମାନେ ପାଳି ଅନୁସାରେ ଠାକୁରଙ୍କର ପୂଜା କରନ୍ତି ଆଉ କାଳକ୍ରମେ ଏହା ଗୋଟେ ଟ୍ରଷ୍ଟି ହାତକୁ ଦିଆଯାଇଛି ଏବଂ ସେହି ସ୍ୱପ୍ନାଦେଶ ବଳରେ ଅନନ୍ତ ପଣ୍ଡାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଆପଣ ସେ ପ୍ରଭୁଙ୍କର କିଛି କାର୍ଯ୍ୟ କରନ୍ତୁ। 1997 ଅଦ୍ୟାବଧି 27 ବର୍ଷ ଧରି ଏଠାରେ ଏ ଗ୍ରାମରେ ଭାଗବତ ପାରାୟଣ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଭାଗବତ ମଣିଷର ଜନଜୀବନକୁ ପ୍ରଭାବିତ କରିଥାଏ, ମଣିଷର ସଂସ୍କୃତି, ତାର ପରମ୍ପରା, ତାର ଆଚାର ଉଚ୍ଚାରଣ ସମସ୍ତଙ୍କୁ ପ୍ରଭାବିତ କରିଥାଏ। ଏହି ଲକ୍ଷ୍ୟ ରଖି ଏଠି ଗ୍ରାମର ଲୋକମାନେ ଗୋଟେ ପାରାୟଣର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, 27 ବର୍ଷର ଅନୁଷ୍ଠାନ, ଆଉ ଲୋକମାନଙ୍କ ମଧ୍ୟରେ ଗୋଟେ ଧାର୍ମିକ ଭାବନା ଜାଗ୍ରତ ହେବ, ସମସ୍ତଙ୍କ ଭିତରେ ଗୋଟେ ଶାନ୍ତି ମୈତ୍ରୀ ଏକତା ପ୍ରତିଷ୍ଠା ହେବ, ସମସ୍ତେ ମିଳିମିଶି ଏ କାର୍ଯ୍ୟକୁ ଅଦ୍ୟାବଧି କରିକି ଆସୁଛନ୍ତି ଏବଂ ଆ ମଧ୍ୟରୁ କେତେବେଳେ ମଧ୍ୟ ୟୋଧାମ ତ୍ୟାଗ କଲେଣି, ଆଉ ତାଙ୍କୁ ମଧ୍ୟ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଯାହା ହଉ, ଯୁବପିଢ଼ିମାନେ ବର୍ତ୍ତମାନ ଆଗେଇ ଆସିଛନ୍ତି, ଖୁବ୍ ସୁଚାରୁ ରୂପେ ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି, ଏ ପାଖଆଖ ବିଭିନ୍ନ ଗ୍ରାମକୁ ମଧ୍ୟ ପ୍ରଭାବିତ କରୁଛି। ଏଠି ମଧ୍ୟ ଭକ୍ତମାନେ ଏପଟରେ ବରେଇ ତଣ୍ଡରା ଏବଂ ଏପଟରେ ତୁଳସୀକୁ ଆସି ଏଠି ମଧ୍ୟ 7 ଦିନ ଏଠି ରହିକରି ଏସବୁ କାର୍ଯ୍ୟକ୍ରମ ଶୁଣନ୍ତି।
ଏବଂ ଏଭଳି ଭାବରେ ଏହା ଲୋକମାନଙ୍କୁ ପ୍ରଭାବିତ କରୁଛି। କାର୍ଯ୍ୟକ୍ରମ ନିଶ୍ଚିତ ସରସୁନ୍ଦର ହେଉଛି ଏବଂ ଗୋଟେ ଖୁସିର ମାହୋଲ, ଆନନ୍ଦର ମାହୋଲ, ଗୋଟେ ସଂସ୍କୃତିର ପରିବେଶ ଏଠି ସୃଷ୍ଟି ହୋଇଛି। ଆଉ ଏଥିପାଇଁ ମୁଁ ଆଉ ଥରେ ଆପଣଙ୍କୁ ଧନ୍ୟବାଦ ଦେଉଛି। ସାର୍ ନମସ୍କାର। ନମସ୍କାର ସାର୍, କାର୍ଯ୍ୟକ୍ରମ କେମିତି କ'ଣ ସବୁ ସୂଚୀ କରାଯାଇଛି ଟିକେ କହିବେ? ମୁଁ ଜଗବନ୍ଧୁ ସାହୁ, ଏଠି ଗାନ୍ଧୀ ଭବନ କମିଟିର ସଭାପତି ଅଛି। ଏଠି ଆମର ଏଇ ବର୍ଷ ମେ 21 27 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆମର ଚାଲିଛି, 7 ଦିନ କାର୍ଯ୍ୟକ୍ରମ। 21 ତାରିଖରେ ଆମର କଳସ ଯାତ୍ରା ଆରମ୍ଭ ହୋଇଥିଲା। ଆମର 21 ତାରିଖରେ 21-22 2 ଦିନ ଅବସ୍ଥାନରେ ଆମର ବିଭୂତିଭୂଷଣ କାର୍ଡ଼ ଅଛି, 2 ଦିନ ପ୍ରବର୍ତ୍ତନ କରିବେ। ତା'ପରେ 22-23 ପୁରୀ ମଠର ପ୍ରବର୍ତ୍ତକ, ତା'ପରେ 25-26 ଅଛନ୍ତି କମଳଲୋଚନ ବାବା, ଯିଏକି ଲକ୍ଷ୍ମୀମନ୍ଦିର ପୁରୀରୁ ଆସୁଛନ୍ତି। ଆଉ ତା'ପରେ 7ମ ଦିନରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି, ଯେଉଁଥିରେ କି ଗ୍ରାମର ସବୁ ସଦସ୍ୟ ପ୍ଲସ୍ ପାଖାପାଖି ଗାଁର ଲୋକମାନେ ସମସ୍ତେ ପହଞ୍ଚନ୍ତି, ଯେଉଁଠିକି ଧୁମ୍ଧାମ୍ରେ ବଡ଼ ଆକାରରେ କରାଯାଏ, ଯେଉଁ ଆମର ଯଜ୍ଞ କାର୍ଯ୍ୟକ୍ରମ ହୁଏ। ତା'ପରେ 27 ତାରିଖରେ ଆମର ଅଛି ଭଜନ କାର୍ଯ୍ୟକ୍ରମ ସନ୍ଧ୍ୟାରେ, ସେଥିରେ ଶିବନନା ଅଛନ୍ତି, ଆମର ସେ ଭଜନ ଉଦ୍ୟମ ଚାଲିବ। ଆଉ ପ୍ରତ୍ୟେକ ଦିନ ଏଠି ଆମର ନୀତିଦାତାମାନେ ଅଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ଠାକୁରଙ୍କର ଭକ୍ତ, ସେମାନେ ପ୍ରତ୍ୟେକ ଦିନ 7 ଦିନ ଯାକ ନୀତି ଦିଅନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ନୀତି ଦିଅନ୍ତି। ପ୍ରାୟ ପ୍ରତ୍ୟେକ ଦିନ 500-1000 ଲୋକ ଖାଆନ୍ତି, ଆଉ ଶେଷ ଦିନରେ 3000-4000 ଲୋକ ଖାଆନ୍ତି। ଆଉ ଏତିକି କହିବି। ନନା ନମସ୍କାର। ସୋ ପ୍ରତ୍ୟେକ ଦିନର ସୂଚୀ କେମିତି କ'ଣ, ସକାଳୁ ରାତି ପର୍ଯ୍ୟନ୍ତ ସବୁ କ'ଣ କେମିତି ହେଉଛି ଟିକେ କହିବେ? ଆଜ୍ଞା, ଆମର ପ୍ରତ୍ୟେକ ଦିନର ଦିନଚର୍ଯ୍ୟା, ଯେ ଠାକୁରଙ୍କର ଆଶୀର୍ବାଦରୁ ଆମେ ବ୍ରହ୍ମମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରୁଛୁ ଏବଂ ଠାକୁରଙ୍କର ମଙ୍ଗଳ ଆଳତୀ କରୁଛୁ। ତାପରେ ଗୀତା ପାଠ କରୁଛୁ, ତାପରେ ବ୍ୟାସ ଅଛନ୍ତି ଆମର ରବୀନ୍ଦ୍ର ଦାସ ଗୁରୁ ମହୋଦୟ, ତାଙ୍କ ନିର୍ଦ୍ଦେଶରେ ଆମର ଏଠାକାର ସମସ୍ତ ବ୍ରାହ୍ମଣ ଶାସନ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏହା ହେଉଛି ଠାକୁରଙ୍କର ଆମ ପାଇଁ ଗୋଟେ ସମ୍ପୂର୍ଣ୍ଣ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇଛି। ଏଥିରେ କହିବାର କିଛି ଆଉ ମାନେ ଆଉ ଏତେ ଆନନ୍ଦ, ତାକୁ ଆଉ ବ୍ୟକ୍ତ କରିବାକୁ ମୋର ଭାଷା ହିଁ ନାହିଁ। ନମସ୍କାର, ମୁଁ ଜଗନ୍ନାଥ ପଣ୍ଡା, ମୁଖପାତ୍ର ଅଛି ଏ କମିଟିର, ଦଧିବାହନ ଭାଗବତ ପାରାୟଣ କମିଟି। ମୁଁ ଆମ ଗାଁ ତରଫରୁ, ଆମ କମିଟି ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଅଛୁ, ଆପଣ ଆସନ୍ତୁ, ଏ ଭାଗବତ ପ୍ରେମରେ ସାମିଲ ହୁଅନ୍ତୁ, ଆନନ୍ଦ ବଜାରର ମଜା ନିଅନ୍ତୁ, ଆମ ଗାଁକୁ ଆସିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ଧନ୍ୟବାଦ। କୃତଜ୍ଞତା, ଶୁଭେଚ୍ଛା, ଶୁଭକାମନା। ଆଜି 27ତମ ପାରାୟଣ ଦିବସର ଦ୍ୱିତୀୟ ରଜନୀରେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆପଣମାନଙ୍କ ନିକଟରେ ଚିର ପରିଚିତ, ଆପଣମାନଙ୍କ ସହିତ ଯାହାଙ୍କର ସମ୍ପୃକ୍ତି ଅଛି, ଆପଣଙ୍କ ମାନଙ୍କର ପରିବାର ସହିତ ଉତ୍ତମପ୍ରଦ ଭାବେ ଜଡ଼ିତ ଅଛନ୍ତି ସେହି ଆମର ପ୍ରିୟ ବନ୍ଧୁ
ଜଗତ ଗୀତରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ ହେଉଛି ସେ ପ୍ରଭୁ ଦାରୁ ବ୍ରହ୍ମ ଜଗଦାନନ୍ଦ ଚନ୍ଦ୍ର ଶ୍ରୀ ଧନୀ ବାବୁଙ୍କର ପାଦ ପ୍ରଥମ ତଳେ ଦଣ୍ଡବତ ନିବେଦନ କରନ୍ତି ମା ଜଗଜନନୀ ଜଗବର୍ମା ଯୋଗେଶ୍ୱରୀ ବିରଜା ମା ଆଦି ମାତା ତାଙ୍କ ପାଦପଦ୍ମରେ ପ୍ରଣାମ ଜଣାଉଛି କଳିଦାସ ସେ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ଦଶମ ଅବତାର ଶ୍ରୀ କଳିକି ଭାବ ଛତିଆବଙ୍କର ଅନନ୍ତ ଗୋପାଳ ସ୍ୱାମୀଙ୍କର ପାଦପଦ୍ମ ତଳେ ସଭାପତି ପ୍ରଣାମ ନିବେଦନ କରୁଛନ୍ତି ଏଠାରେ ସାତ ଦିନ ବ୍ୟାପୀ ଭାଗବତ କାର୍ଯ୍ୟକ୍ରମ ପାରାୟଣ ମହୋତ୍ସବରେ ବ୍ୟାସ ରୂପେ ଅବସ୍ଥାପିତ ପୂଜକ ରୂପେ ଅବସ୍ଥାପିତ ବ୍ରାହ୍ମଣ ରୋଷେଇମାନଙ୍କୁ ପ୍ରଣାମ ଜଣାଇଛି ସାମ୍ନାରେ ବସିଥିବା ହରି କଥା ପିପାସୁ ସଜ୍ଜନ ଦିବ୍ୟାଭ୍ୟମନ ଗୁରୁଜନମାନେ ଭକ୍ତି ପରିମାଣମାନେ ଆପଣମାନଙ୍କୁ ପ୍ରଣାମ ଜଣାଉଛି ଯେତେ ଛୋଟ ଛୋଟ ପୁଅ ଝିଅ ସବୁ ବସିଛ ସମସ୍ତଙ୍କର ଦଧିବା ମାନ ମଙ୍ଗଳ କରନ୍ତୁ ଏହି କାମନା କରି ସେ ପ୍ରଭୁଙ୍କର ପାଦ ପଦ୍ମରେ ଆଜି ଦ୍ୱିତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମର କୟମାରମ୍ଭ ଶୁଭାରମ୍ଭ କରିବାକୁ ଯାଉଛି ରୂପ ମଣିଷ କିନ୍ତୁ ଜନ୍ମ ହେଲେ ଆଗେ ରୂପ ପଛେଇଲେ ନାହିଁ ଆମ ନାମକରଣ କରାଯାଏ ଷଷ୍ଠୀ ଘରେ ଆଜିକାଲି ଏକୋଇଶିଆରେ କରୁଛନ୍ତି ହେଲେ ଜାତକଟା ଛଅ ଦିନରେ ଆଜ୍ଞା ହଉଛି ତେଣୁ ଜଗନ୍ନାଥଙ୍କର ନାମରୁ ଜଗନ୍ନାଥ ମୂର୍ତ୍ତି କୃଷ୍ଣ ଜନ୍ମ ହେଇନାହାନ୍ତି ତାଙ୍କ ନାଁ ଦିଆହେଇଗଲା ଦେବତୀ ଗର୍ଭରେ ଅଛନ୍ତି ଯୌଥ ଉଦୟ ହେବେ ଭାଗବତ କଣ ଲେଖିଲେ ଆକାଶେ ଉଦେ ନିଶାକ